ଓଡ଼ିଶାର 30ଟି ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଲୋଅର ପିଏମ୍ଜି ଠାରେ ଆସି ଧାରଣା ଦେଇଛନ୍ତି। କାହିଁକି ଧାରଣା ଦେଇଛନ୍ତି, କ'ଣ ସେମାନଙ୍କର ଅଭିଯୋଗ ରହିଛି, ସିଧାସଳଖ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କର ପରିଚୟ ଦିଅନ୍ତୁ, କୋଉଠୁ ଆସନ୍ତି କୁହନ୍ତୁ। ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଆସିଛୁ। କ'ଣ କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି, କ'ଣ କହିବେ, ଧାରଣା କାହିଁକି ଦେଇଛନ୍ତି? ଆମେ ବିଗତ 18 ବର୍ଷ ହେଲାଣି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଜଗତସିଂହପୁରରେ ଆଟେଣ୍ଡାଣ୍ଟ ପୋଷ୍ଟରେ ରହିଛୁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ କିଛି ସ୍ଥାୟୀ ନିଯୁକ୍ତି କରିବେ ବୋଲି, କିନ୍ତୁ କୌଣସି ମତେ କଲେନି। ଆମେ ଆଉ ଥରେ ବି ପିଏମ୍ ଛକରେ ଆସିକିରି ଆର ବର୍ଷ 26, 27, 28ରେ ମଧ୍ୟ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର କିଛି ସାଇନ୍ କରିବୁ ବୋଲି, କିନ୍ତୁ ଗୋଟେ ବର୍ଷ ବିତ ଚାଲିଗଲା, କିନ୍ତୁ ଆମର କିଛି କଲେନି। ତେଣୁକରି ଆମେ 18 ବର୍ଷ ହେଲାଣି ଖଟିଲୁଣୁ। 10,000, ଫାଷ୍ଟ 1,500 ଟଙ୍କାରେ ପୋଷ୍ଟିଂ ଦେଇଥିଲୁ, 1,500ରୁ 3,000, 3,000 ଏବଂ ଏବେ 11,000 ଟଙ୍କା ଦଉଛନ୍ତି। 11,000 ସ୍ୱଳ୍ପ ଦରମାରେ ଆମ ପିଲା ଛୁଆ ଭଲ ମନ୍ଦ ଆମେ କେମିତି ଚଳିବୁ? ଆମେ ତ ପିଲାମାନଙ୍କୁ ପାଠ ଶାଠ ପଢେଇ ପାରୁନୁ, ତାଙ୍କୁ ଠିକ ସେ ମାନେ ଔଷଧ ପାଣି ଦେଇପାରୁନୁ କି ଆମେ ନିଜକୁ ନିଜେ ବି ଆମେ ନିଜେ ଚଳି ବି ପାରୁନୁ। ତେଣୁକରି ଆଜି ଆମେ ଚାହୁଁଛୁ ସମାନ କାମକୁ ସମାନ ଦରମା ଏବଂ ଆମ ଯାହା ଆମ ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଛନ୍ତି, ଯାହାକୁ ସରକାର ନିୟମ ଦିଆଯାଇଛି, ସିଏ ଯୋଉ କାମ କରୁଛନ୍ତି, ଆମେ ଆଉଟସୋର୍ସିଂ ପିଲା ହେଇକି ମଧ୍ୟ ସେଇ କାମ କରୁଛୁ। କିନ୍ତୁ ସିଏ ପାଇବେ ଯୋଉଠି 30,000, ଆମେ ପାଇବୁ ସେଠି 11,000। ଆମେ କୋଉ ପରିସ୍ଥିତିରେ ଚଳିବୁ? କିନ୍ତୁ ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ କିଛି ବି ଆମ କଥା ବୁଝୁନାହାନ୍ତି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ରାଜରାସ୍ତାରେ ଆମେ ଏମିତି ଯୋଉ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିବ, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବୁ ନାହିଁ। ଆଜି ଆମେ ଗୋଟେ ଜଣେ ମ୍ୟାଡାମ ସହିତ କଥା ହଉଥିଲୁ। ସେ କହୁଥିଲେ ଯେ ଆମେ ବହୁତ ଦିନ ହେଲା, ବହୁତ ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ ସରକାରଙ୍କ ତରଫରୁ କିଛି ଦରମା ବଢୁନି। ଆମେ ଆଉ ଜଣଠା ମ୍ୟାଡାମ ଠାରୁ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କର ପରିଚୟ? ମୁଁ ନିରୁପମା ସିଂ, ଜଗତସିଂହପୁର ହେଡକ୍ୱାର୍ଟର ହସ୍ପିଟାଲରୁ ଆସିଛି। ଆଉ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଉଛି ଯେ ଆମେ ବହୁତ ଦିନ ଧରି, ଆଜିକୁ 12-14 ବର୍ଷ ହେଲାଣି ଆଉଟସୋର୍ସିଂରେ କାମ କରିକି ବି ସରକାର ଆମ କଥା ଶୁଣିଲାନି। ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାୟୀ ନିଯୁକ୍ତି କରିବେ ବୋଲି, କିନ୍ତୁ ସ୍ଥାୟୀ ନିଯୁକ୍ତି କଲେନି। ତ ଆମେ ଆଜି ବାଧ୍ୟ ହେଇକି ଆସିଛୁ। ଏ ସ୍ୱଳ୍ପ ଦରରେ ପରିବାର ନ ପୋଷି ପାରିବାରୁ ଛୁଆ ପିଲା ବହୁତ ଅବସ୍ଥାରେ ଭୋଗୁଛନ୍ତି। ଆମେ ବି ଛୁଆ ପିଲାଙ୍କୁ ଆଜି ମାଗିଲେ ମାମା ଏଇଆ ଦିଅ, ସେଇଆ ଦିଅ, କିଛି ଦେଇ ଠିକ ସେ ଦେଇପାରୁନୁ। ତେଣୁ ବାଧ୍ୟ ହେଇକି ଆସିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ କେତୋଟି ଜିଲ୍ଲାର ବର୍ତ୍ତମାନ ଆସିକି ଧାରଣା କରୁଛନ୍ତି? ଆମର ଆଜିକୁ 25-26 ଜିଲ୍ଲାର ଆସିକି ଧାରଣାରେ ବସିଛନ୍ତି। କଣ କଣ ଆପଣଙ୍କର ଅଭିଯୋଗ ରହିଛି? ଅଭିଯୋଗ ରହିଛି ଯେ ଆମର ଯୋଉ ପୁନଃ ଯୋଉମାନେ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମର ସ୍ଥାୟୀ ଆମର ଆଉଟସୋର୍ସିଂ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଯୋଉମାନେ ସବୁ ଆମର ଦାବି, ଯୋଉମାନେ ସବୁ ରହିଲେ କଣ, ଯୋଉମାନେ ସବୁ ଆପଣଙ୍କର ଯୋଉମାନେ ଯାହା ସବୁ ଆମର ରହିଛି ଦାବି, ନିୟମ ମାନେ ଆମ ପାଇଁ ଯୋଉଟା ନିୟମ ସବୁ ରହିଛି, ସମାନ କାମକୁ ସମାନ ଦରମା, ଏଗୁଡ଼ା ସବୁ ସେମାନେ ପୂରଣ କରାଯାଉ। ରେଗୁଲାର ବାଲାଙ୍କର ଯୋଉ ପ୍ରକାର ଯାହା ସବୁ ବ୍ୟବସ୍ଥା ରହିଛି, ଆମ ପାଇଁ ସେଟା କରାଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ଦେଖନ୍ତୁ, ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ କିଭଳି ଭାବେ ଧାରଣାରେ ବର୍ତ୍ତମାନ ବସିଛନ୍ତି। ଲଢ଼େଇ ହଉଛି, ଲଢ଼େଇ ହବ। ନ ମାନିଲେ ଲଢ଼େଇ ହଉଛି, ଲଢ଼େଇ ହବ। ଆପଣମାନେ ଦେଖୁଥିବେ ସିଧାସଳଖ ଭାବେ କିଭଳି ଭାବେ ଗହଳି କହିକି ବର୍ତ୍ତମାନ ଧାରଣାରେ ଧାରଣା ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା ଆମର ଦାବି ହଉ ବୋଲି ସେମାନେ ଧାରଣାରେ ବର୍ତ୍ତମାନ ବସିଛନ୍ତି ଲୋଅର ପିଏମଜି ଠାରେ। ଓଡ଼ିଶାର ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାର ଆସି ଏଇ ଜାଗାରେ ବର୍ତ୍ତମାନ ଆଜି ଧାରଣା ଦେଇ ଦେଇଛନ୍ତି। ସେ କହିବାର ଅର୍ଥ ସରକାର ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ ବୋଲି ଯାହା ଦାବି ରଖିଛନ୍ତି। ଭୁବନେଶ୍ୱରରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ,